ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନେଇଛି। ତ ବହୁତ କିଛି ଏ ବର୍ଷ ଭିତରେ ଘଟିଯାଇଛି, ଆମେ ବହୁତ କିଛି ହରେଇ ବି ସାରିଛୁ ଆଉ ବହୁତ କିଛି ଜିନିଷ ପାଇଛୁ ବି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବସି ନଡ଼ିଆରୁ ପାତି ଛଡ଼ଉଛନ୍ତି, କାରଣ ଆମେ ଏବେ ତେଲ ବାହାର କରିବୁ। ଏଇଠି ପିହୁ ଖାଉଛି, ପିହୁକୁ ଖାଇବାକୁ ଦେଇଛି। ତାପରେ ଚାଲନ୍ତୁ, ମୁଁ ଗୋଟେ ନୂଆ ମେମ୍ବରଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଏଇଠି ଦେଖନ୍ତୁ, କେତେ ସାରା କପଡ଼ା ଗଦା ହେଇଛି, ତାକୁ ସଫା କରିବାର ଅଛି। ତା ସହିତ ଏଇଠି ଦେଖନ୍ତୁ ଆମ କୁନି ବେବିକୁ, ଯିଏକି ଆମେ ଏଇ ବର୍ଷେ ଭିତରେ ୟାକୁ ପାଇଛୁ। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ତ ଜାଣିଥିବେ। ତ କ'ଣ ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ସେଇଟା ଆପଣମାନେ ମୋ ସହିତ ଭିଡ଼ିଓରେ ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ। ତ ବହୁତ କିଛି ଏଇ ବର୍ଷଟା ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଇସାରିଛି। ତଥାପି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି। ତ ଆହୁରି ବହୁତ କିଛି ଏକ୍ସାଇଟିଂ ବ୍ଲଗ୍ ବି ଆଣିବାର ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯାଏଁ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପିଉର ଖାଇବା ଏପର୍ଯ୍ୟନ୍ତ ହେଲା ସରିନି। ସବୁ କିଛି ମୁଁ ସଜାଡ଼ି ନେଇଛି, ଘରର ସବୁ କାମ ସାରି ନେଇଛି। ଏଠି ଦେଖନ୍ତୁ, ନଡ଼ିଆର ତ ପାତି ଛଡ଼ା ଚାଲିଛି, ତା ସହିତ ଏଗୁଡ଼ାକ ସବୁ ଅପରିଷ୍କାର ହେଇଛି, ଆକୁ ଏବେ ସବୁ କ୍ଲିନ୍ କରିନେବି। ବାସନ ବି ଟିକେ ପଡ଼ିଛି, ତାକୁ ବି ଏବେ କିଛି ମାଜି ନେବି। ତ ନଡ଼ିଆ ଭାଙ୍ଗି ସାରିଲା ପରେ ଯେଉଁ ପାଣିଟା ବାହାରିଲା, ସେଥିରେ ବହୁତ ଅଳିଆ ଥିଲା ବୋଲି ମୁଁ ତାକୁ ଏବେ ଗୋଟେ ଜାଗାକୁ ଛାଣି ନେଉଛି। କାହାକୁ କାହାକୁ ନଡ଼ିଆ ପାଣି ପିଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ ମୋତେ। ମୋତେ ତ ବହୁତ ଭଲ ଲାଗେ ନଡ଼ିଆ ପାଣି ପିଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ନଡ଼ିଆ ପାଣି ଏବେ ରେଡ଼ି ହେଇଯାଇଛି। ବାକି ନଡ଼ିଆ ଗୁଡ଼ାକ ମୁଁ ସବୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ବାହାର କରି ନେଇଛି। ତାପରେ ତାକୁ ଭଲ ଭାବରେ ଗୋଟେ କପଡ଼ାରେ ଚିପୁଡ଼ିକି ତା ଦେହରୁ ଏଠି ରସ ବାହାର କରି ନେଇଛି। ଆଉ ସେ ରସକୁ ଏବେ ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇ ନେଇଛି। ବାସ୍, ଆକୁ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଇଏ ବସିବ ସିମ୍ରେ। ତାପରେ ଦେଖନ୍ତୁ, ଏବେ ନଡ଼ିଆର ମାନେ ଯେଉଁ ତେଲଟା ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ କେଉଁମାନେ ଏମିତି ନଡ଼ିଆରୁ ତେଲ ବାହାର କରନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବନାଉଛି, ଦେଖାଯାଉ କେତେ କ'ଣ ବାହାରୁଛି। ତ ଏଇଠି ଦେଖନ୍ତୁ, ନଡ଼ିଆକୁ ଏମିତି ଘାଣ୍ଟି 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 ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତେଲ ଅଲରେଡ଼ି ବାହାରି ଆସିଲାଣି। ତାକୁ ମୁଁ ଏବେ ଗୋଟେ ଜାଗାକୁ ଦେଖନ୍ତୁ ଛାଣି ନେଇଯାଇଛି। ମୋର ଏତିକି ହିଁ ତେଲ ବାହାରିଲା। ତାପରେ ଟିକେ ତେଲ ମୁଁ ଆଣିଛି, ପିହୁ ମୁଣ୍ଡରେ ଲଗେଇଦେବି। ତ ମୋ ଝିଅର ବି ଚୁଟି ବହୁତ ଝଡ଼ୁଛି, ହେୟାର ଫଲ୍ ବହୁତ ହେଉଛି, ତ ଭାବିଲି ତା ମୁଣ୍ଡରେ ବି ଟିକେ ଲଗେଇ ନେବି। ତ ଏଇଠି ଦେଖନ୍ତୁ, ତା ମୁଣ୍ଡରେ ମୁଁ ଏବେ ତେଲ ଲଗେଇ ନେଉଛି। ଏବେ ଆମ କୁନି ବେବିକି ଏବେ ପୁରା ୱାନ୍ ମନ୍ଥ ହେଇଯାଇଛି, ତ ସେ ଆଜି ଗାଧେଇବ। ତା ଗାଧେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବକେଟ୍ରେ ପାଣି ନେଇଥିଲି, ତା ଦେହରେ ଦୁବ ବରକୋଳି ପତ୍ର ପକାଇ ନେଇଛି। ତ ସେ ଏବେ ଗାଧେଇ ସାରିଲା ପରେ ଦେଖନ୍ତୁ, ଏଠି ପିହୁ ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇଛି। ତ ତାକୁ ଏବେ ମୁଁ ସ୍ୟାଣ୍ଡୱିଚ୍ ଦେଇଛି ଖାଇବାକୁ। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସ୍ୟାଣ୍ଡୱିଚ୍ ବନେଇଛି। ତା ବି ପୁଣି ଦେଖନ୍ତୁ, ଏଇଠି ତାର ସ୍ୟାଣ୍ଡୱିଚ୍ରେ ସବୁ କିଛି ଜିନିଷ ମୁଁ ଏଇଠି ରଖିଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଥିଲି, କେମିତି କ'ଣ ଲାଗିବ ତ ଜାଣିନି, ବାକି ପିହୁକୁ ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ମେକର୍ରେ ହିଁ ସ୍ୟାଣ୍ଡୱିଚ୍ ବନାଉଛି। ତ ଆପଣମାନେ କେମିତି କ'ଣ ବନାନ୍ତି, ମୋତେ ଯଦି ଜାଣିଥିବେ ଟିକେ କହିବେ। ମୋତେ ତ ପିହୁକୁ ଜଣା ଏଇଠି ନାହିଁ, ଦିଆହେଇଛି ବାକି ଖାଇବା ଯେତିକି ପାଇଁ। ଆଇଡ଼ିଆ ଲଗେଇ କରିଛି, ତାକୁ ପିହୁ ଭଲ ମାମା ଭଲ ଲାଗୁଛି, ସେ ବନଉଛି? ଖାଉଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖି ମୁହଁ ଟିକେ, ହଉ ଖା। ତ ଏଇଠି ମୁଁ ଏବେ ପିହୁକୁ ଦେଇ ସାରିଲା ପରେ କୁନି ବେବିକୁ ଟିକେ ନେଇ ଆସିଛି, କାନ୍ଧରେ ପକେଇଛି। ସେ କାନ୍ଦୁଥିଲା ବହୁତ ଜୋରସେ। ତ ସେ ଦେଖନ୍ତୁ, ପଛପଟେ ରହି କେମିତି ଟିଭିକି ଏନ୍ଜୟ କରୁଛି, ବାକି ତା ଭଉଣୀକି ବି ଦେଖୁଛି, ତା ଭଉଣୀ କ'ଣ କରୁଛି। ତାପରେ ଏବେ ଆମ ପାଇଁକି ମୁଁ ନେଇ ଆସିଛି ଖାଇବା ପାଇଁ। ମୋତେ ବି ବହୁତ ଜୋରସେ ଭୋକ କଲାଣି, ତ ସେଥିପାଇଁ ହଜବେଣ୍ଡକୁ ଅପେକ୍ଷା କରିଥିଲି। ଆଉ ଏପଟେ ବି ବନଉଛି, ଆପଣମାନଙ୍କୁ ଦେଖାଉଛି। ମୋତେ ବହୁତ ଡର ଲାଗୁଥିଲା, କାଳେ କରେଣ୍ଟ ଲାଗିବ କି, ତ ସେଇ ଭୟରେ ହିଁ ମୁଁ ବହୁତ ଡରି ଡରି ବନେଇଛି। ବାକି କିନ୍ତୁ ବହୁତ ବଢ଼ିଆ ହେଲା ଆଉ ମୋତେ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ସୁଇଚ୍ ବନ୍ଦ କରିକି ହିଁ କାଢ଼ୁଛି, କାରଣ ମୋତେ ବହୁତ ଡର ଲାଗୁଥିଲା। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କର ମାନେ କେମିତି କ'ଣ ଆଉ ବନାନ୍ତି, ପନିର ସ୍ୟାଣ୍ଡୱିଚ୍ କେମିତି ବନାନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବେ, ତ ମୁଁ ବି ବନେଇବି। ତ ଠିକ୍ ଅଛି, ଏବେ ଦେଖନ୍ତୁ, ସବୁକିଛି ମୁଁ ଏବେ ବନେଇ ସାରିଲାଣି। ଏବେ ଆମେ ଯିବୁ, ଖାଇବୁ। ତ ମୁଁ ଯାଉଛି, ଏବେ ଏନ୍ଜୟ କରିବି। ତ ଆପଣମାନଙ୍କ ସହିତ ପୁଣି ପରେ ଦେଖାହେବ ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ସାଙ୍ଗମାନେ, ନିହାତି ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ପିହୁ ଆପଣଙ୍କୁ ବାଏ ବାଏ କରୁଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।